ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ସ୍ମୃତି ପରିଷଦର ମିଳିତ ଆନୁକୂଲ୍ୟରେ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତିଙ୍କ ଶହେ ତେଇଶତମ ଜୟନ୍ତୀ ଜଗତସିଂହପୁର ସଦର ମହକୁମା ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖସ୍ଥ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ପରିଷଦର ଉପସଭାପତି ହେମନ୍ତ କୁମାର ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଶ୍ରୀ ଚରଣ ଦାସ ସମାଜସେବୀ ଗୌରାଙ୍ଗ ଚରଣ ହୋତା ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା ପ୍ରମୁଖ ଯୋଗଦେଇ ଲୋକକବି ନାଟ୍ୟାଚାର୍ଯ୍ୟ ବାଳକୃଷ୍ଣ ମହାନ୍ତିଙ୍କ ଶହେ ତେଇଶତମ ଜୟନ୍ତୀ ପାଳନ କରିବା ସହିତ ତାଙ୍କର ସ୍ମୃତିଚାରଣ କରିଥିଲେ ପରେ ବିଭିନ୍ନ କଳା অনুষ্ঠান পক্ষরু বিভিন্ন সাংস্কৃতিক কার্যক্রম অনুষ্ঠিত হয়ে যাই লোক কবি বা নাট্যাচার্য বাকৃষ্ণ মাহি বষ্টম্পাণী সমসামায়িক বষ্টম্পাণী যেতে রচনা রচনা করছেন যেতে নাটক লেখি বা গীতি নাট্য লেখি তাহা ইতিহাস পৃষ্ঠভূমি নিয়েছেন নলে পৌরাণিক পৃষ্ঠভূমি নিয়েছেন প্রথম পাই ওড়িয়া নাট্য জগতরে ସାମାଜିକ ପୃଷ୍ଠଭୂମିକୁ ନେଇକରି ନାଟକ ରଚନା କରିଥିଲେ ବାଳକୃଷ୍ଣ ମହାନ୍ତି କେବଳ ସେତିକି ନୁହେଁ ସେତେବେଳେ ଗୀତାଭିନୟ ହେଉଥିଲା ପ୍ରଥମ କରି ଗୀତ ସହିତ ଷଣାପର ପ୍ରକ୍ଷେପଣ ମଧ୍ୟ କରିଥିଲେ ବାଳକୃଷ୍ଣ ମହାନ୍ତି କିନ୍ତୁ ଆମର ଦୁର୍ଭାଗ୍ୟ ଯଦିଓ ସେ ଆମ ଜିଲ୍ଲାରେ ଜନ୍ମ ହୋଇଥିଲେ କିଛି ଅସୁବିଧା ବଶତଃ ସେ ଲୋକଲୋଚନକୁ ଆସିପାରିନଥିଲେ ତା'ର କାରଣ ହେଉଛି যদিও জগতসিংপুৰ চহৰ ঠাৰ মাত্ৰ ছ সাত কিলোমিটৰ দূৰৰে সেই জন্ম হৈছিল ঘটনাচক্ৰৰে অঞ্চলটি ৰ কিশৰ নগৰ নিৰ্বাচন মণ্ডলী আৰু কেন্দ্ৰা পা লোকসভা বিধানসভা লোকসভা নিৰ্বাচন মণ্ডল ইয়াৰ উদ্দেশ্য লক্ষ্য ৰোককলা ধীৰে ধীৰে যেমিতি বিলোপ হৈ যাওঁ আমি যদি বৈষ্ণৱ পাণি কথা কয় লোক আম লোকক কবি বাকৃষ্ণ মাহসাময়িক লোক কিন্তু তাৰ সি প্ৰচাৰ প্ৰসাৰ হৈ পাৰি নাহি ତାଙ୍କ ଦ୍ୱାରା ଅଭିନୀତ ଗୀତିନାଟ୍ୟ ଯାହାର ଗୋଟିଏ ଗ୍ରନ୍ଥାବଳୀ କରିକି ଆମେ ବତିଶଟି ଗୀତି ନାଟ୍ୟକୁ ସଂକଳିତ କରିପାରିଛୁ ସେଥିପାଇଁ ଚନ୍ଦ୍ରଶେଖର କଲଚରାଲ୍ ଆସୋସିଏସନ୍ ଆମକୁ ସାହାଯ୍ୟ କରିଥିଲେ ସେହି ଗୀତିନାଟ୍ୟ ଗୁଡ଼ିକ କେମିତି ଆଗକୁ ଆସିବ ଏବଂ ପ୍ରତ୍ୟେକ ଗୀତି ନାଟ୍ୟରେ ସାମାଜିକ ବ୍ୟବସ୍ଥା ଏବଂ ଶିକ୍ଷଣୀୟ କାର୍ଯ୍ୟକ୍ରମ ରହିଛି

परंपरा को लेकिन गुरुजन मानक सम्मान दे गोटे सुस्थ सुंदर समाज गठन करना रहीम आम गोटे एकडेमी प्रस्तुत करने चिंताधारा रखीचु गोटे बालकृष्ण स्मृति एकाडेमी हम जोटिक्कि गीतिनाट्यर नाटक कलाकार मानक गोटे रिसर्च सेन्टर करने गोटे म्यूजिम केमी ताल मैंने आदृत हो पारे जगत सिंहपुर रू रीता साहू का रिपोर्ट तीर्थक्षेत्र लाइव